ନମସ୍କାର। ଆଜି ବହୁତ ଭାବି ଚିନ୍ତି ଏ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ରଖୁଛି। ବହୁତ ଭାବିଲି, ବହୁତ ଭାବିକି ଏ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ରଖୁଛି। ମୁଁ ଜାଣିଛି ଏ କଥାଟି ନିଶ୍ଚିତ ଭାବରେ ବ୍ୟାପିଯିବ। କଥାଟି ମତେ ଭାବିବାକୁ କାହିଁକି ପଡ଼ିଲା, କାରଣ ଆଜି ମୋର କଥା ଦ୍ୱାରା କିଛି ଲୋକଙ୍କର କ୍ଷତି ବି ହୋଇପାରେ। 0.1% ଲୋକଙ୍କର କ୍ଷତି ହବ, କିନ୍ତୁ ବାକି ଯୋଉ ରହିଲେ 99.9999 ଯୋଉ ଲୋକ ରହିଲେ, ଏକ ବହୁତ ବଡ ଯୋଉ ପୋର୍ସନର ଲୋକ ରହିଲେ, ସେମାନେ ଉପକୃତ ହେବେ। ଏବଂ ମୁଁ ଏପରି କଥା କହୁନାହିଁ ଯୋଉ କଥା ମୁଁ ନିଜ ଉପରେ ପରୀକ୍ଷା ନ କରିଛି। ମୁଁ ନିଜ ଉପରେ ପରୀକ୍ଷା କଲି, ଫଳ ପାଇଲି, ତାପରେ ମୁଁ ଆପଣଙ୍କୁ କହୁଛି। ଏବଂ ଏଇଥିପାଇଁ କହୁଛି ଯେ ମୋ ଆଖି ଆଗରେ ବହୁ ଯୁବକ, କିଏ କହିଲାଣି କୋଲେଷ୍ଟ୍ରଲ ବଢିଗଲା, କିଏ କହିଲାଣି ଟ୍ରାଇଗ୍ଲିସେରାଇଡ୍ ବଢିଗଲା, କିଏ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲାଣି, କିଏ ହାର୍ଟ ଷ୍ଟ୍ରୋକ୍ ହେଇଗଲାଣି। ବହୁ ଲୋକ ଗାଁ ଗହଳିକୁ ବ୍ୟାପିଗଲାଣି ସୁଗାର ବା ଡାଇବେଟିସ୍, ଗାଁ ଗହଳିକୁ ବ୍ୟାପିଗଲାଣି ବ୍ଲଡ ପ୍ରେସର, ଗାଁ ଗହଳିକୁ ବ୍ୟାପିଗଲାଣି। ସମସ୍ତେ ଆଜି ଏଥିରେ ସଢୁଛନ୍ତି ଏବଂ ତା ପରେ କଣ କରୁଛନ୍ତି? ଡାକ୍ତରଖାନାକୁ ଯାଉଛନ୍ତି, ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି, ପୁଣି ଭଲ ହେଇକି ଆସୁଛନ୍ତି, ପୁଣି ହଉଛି। ନହେଲେ ଜୀବନ ତମାମ ମେଡିସିନ ଖାଉଛନ୍ତି। ମେଡିସିନ ଖାଇବାର ପୁଣି ସାଇଡ ଇଫେକ୍ଟ ଅଛି। ଗୋଟେ ମେଡିସିନ ପରେ ଆଉ ଗୋଟେ ମେଡିସିନ ଖାଇବାକୁ ପଡୁଛି, ଆଉ ଗୋଟେ ମେଡିସିନ ପରେ ଆଉ ଗୋଟେ ମେଡିସିନ ଖାଇବାକୁ ପଡୁଛି। ଆଜି ଏଇ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଅ ତ କାଲି ସେଇ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉଛୁ, ଯିବାକୁ ପଡୁଛି। ସେହିପରି ଭଉଣୀମାନେ, ମା ଏବଂ ଭଉଣୀମାନେ, ସେମାନଙ୍କର ଯୋଉ ସମସ୍ୟା ସେଟା ମଧ୍ୟ ବଢି ବଢି ଚାଲିଛି। ଏସବୁ ଦେଖିଲା ପରେ ମୋର ବି କିଛି ସମସ୍ୟା ହେଇଥିଲା, କିନ୍ତୁ ମୁଁ ପ୍ରାୟ ବହୁତ ଚେଷ୍ଟା କରିଥିଲି ସେ ସମସ୍ୟାରୁ କେମିତି ମୁକ୍ତି ପାଇବି ବୋଲି। ତା ବିସ୍ତାରରେ କହିବି ଆପଣଙ୍କୁ ନିଶ୍ଚିତ ଭାବରେ। କିନ୍ତୁ ଯୋଉ ଫଳ ଗୁଡ଼ିକ ମୁଁ ପାଉଛି ତାହା ସବୁ ପରୀକ୍ଷିତ ଫଳ, ମାନେ ପରୀକ୍ଷା କରାହେଇଛି। ଯୋଉ ଫଳ ଗୁଡ଼ିକ ମୁଁ ପାଇଲି, ସେ ଫଳ ଗୁଡ଼ିକରେ ମୁଁ ଦେଖିଲି ଯେ ଯୋଉ କାରଣ ପାଇଁ କରିଥିଲି ସେ କାରଣ ବାଦ ସମଗ୍ର ଦେହରେ, ଶରୀରରେ ଭଲ ଫଳ ଗୁଡ଼ିକ ମୁଁ ପାଇଲି। କଥାଟି କଣ ହେଇଥିଲା? ମୋ ମୁଣ୍ଡରେ ରୁପି ହଉଥିଲା, ଡ୍ୟାଣ୍ଡ୍ରଫ ହଉଥିଲା। ସେ ଡ୍ୟାଣ୍ଡ୍ରଫ ପୁଣି ଏତେ ବଡ ବଦମାସ ଡ୍ୟାଣ୍ଡ୍ରଫ ଥିଲା। ଡ୍ୟାଣ୍ଡ୍ରଫ ଏଇଠି ଖସିଗଲା, ଆଖିକି ପଡୁଥିଲା। ଆଖିରୁ ଖସିକି ନାକର ଏଇଠି ପଡୁଥିଲା, ନାକର ଏଇଠି ଖସିକି ଏଇଠି ପଡୁଥିଲା, ଦାଢିରେ ପଡୁଥିଲା, ଭାରି ପଡୁଥିଲା, ଭାରି କୁଣ୍ଡେଇ ହଉଥିଲା। ତ ମୁଁ ଓଡ଼ିଶାର ବହୁତ ପ୍ରଥିତ ଯଶା ଡାକ୍ତରଙ୍କ ପାଖକୁ ଗଲି। ସେମାନେ ଯୋଉ ମେଡିସିନ ଦେଲେ, 10 ଦିନ ଭିତରେ ମେଡିସିନ ଖାଇଲି, ଭଲ ହେଇଯିବ। ପୁଣି 11 ଦିନ ଦିନ, ଠିକ 11 ଦିନ ଦିନ ମେଡିସିନ ସରିବ, 11 ଦିନ ଦିନ ଆରମ୍ଭ ହବ। ମତେ ଟିକେ ମୁଁ କହିଲି, ଆମେ ଗୋଟେ ଛୁଆ ଦିନ ଗୋଟେ ପାଠ ପଢୁଥିଲୁ, ଆନିମଲ୍ସ କ୍ୟୁର ଦେମସେଲ୍ଭସ୍, ପଶୁମାନେ ନିଜ ନିଜକୁ ଭଲ କରନ୍ତି। ପଶୁମାନଙ୍କର ଯୋଉ ଇଏ ଅଛି, ସେ ନିଜ ନିଜକୁ ଭଲ କରିଦିଅନ୍ତି। ତ ମୁଁ ଭାବିଲି, ମଣିଷ ବି ଆମେ କାହିଁକି ନିଜ ନିଜକୁ ଭଲ କରିପାରିବାନି? ବିଭିନ୍ନ ଉପାୟ ମୁଁ ଲଗାତାର ଖୋଜି ଚାଲିଲି ଏବଂ ଶେଷରେ ଭାବିଲି ମନେକର ଯେ ଏମ୍ସ ରେ ଭଲ ହବ। ଦେଲୁ ଟିକେ ଚଷମା। ଏମ୍ସ ରେ ମୁଁ ଗଲି ଆପଣଙ୍କର 7/11/2022, 7/11/2022ରେ ଏମ୍ସ କୁ ଗଲି ଏବଂ ସେମାନେ ତା ନାଁ ଲେଖିଲେ ଏସସିବି ଡର୍ମ ବୋଲି ଡାଇଗ୍ନୋସିସ୍ କଲି। ଏସସିବି ଡର୍ମ ବୋଲି ଡାଇଗ୍ନୋସିସ୍ କରି କିଛି ମେଡିସିନ୍ସ ଦେଲେ। ସେ ମେଡିସିନ ନେବି, 30 ଦିନ ପାଇଁ ମେଡିସିନ ଦେଲେ। ମୁଁ ତାର ଗୋଟେ ଯଦି ହବ ସ୍କ୍ରିନସଟ୍ ବା ଫଟୋଟେ ଉଠେଇକି ମଧ୍ୟ ଏଇ ଭିଡ଼ିଓରେ ପକେଇବି, ଆପଣମାନେ ଦେଖିବେ। ନାଇଁ ତ ଏସବୁ ଖାଇଲା ପରେ ମୁଁ ବିଭିନ୍ନ କଥା ଭାବୁଥିଲି ଯେ କେମିତି ହେଲା। ତୁଳସୀ ରସ ଭାବୁଥିଲି, ତୁଳସୀ ରସ ମାରୁଥିଲି, କାହାକୁ କହୁନଥିଲି ଏ କଥା। କୋଉଠି ମାଟିରେ ଗାଧେଇବା କଥା, ମାଟିରେ ଗାଧେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଥିରୁ କେମିତି ମୁକ୍ତି ପାଇବି, ଇଏ କରିବି, ସିଏ କରିବି, ଏମିତି ବିଭିନ୍ନ କଥା। ଯିଏ ଯାହା କହିଲା, ଯାହା କରୁଥିଲା, ମନ ଭିତରେ ଧୀରେ ଧୀରେ ଭାବିକି ସେ ସବୁ କାମ କରୁଥିଲି। କିନ୍ତୁ ଦିନେ ହଠାତ୍ ମୋ ମନକୁ ଆସିଲା ମୁଁ କହିଲି ଯଦି ରୁପିଟା ପଡ଼ିକି ବଢୁଛି, ତାଠୁ ୟାର ଜୀବନ ଅଛି। ଡାଣ୍ଡ୍ରଫର ଜୀବନ ଅଛି ବା ଫଙ୍ଗସ୍, ସେଟା ୟାର ଜୀବନ ଅଛି। ତାହେଲେ ଜୀବନ ଅଛି ମାନେ ଖାଦ୍ୟ ଖାଉଥିବ। ତାହେଲେ ଇଏ ମୋ ଶରୀରରୁ କି ଖାଦ୍ୟ ଖାଉଛି? ଏହା ଭାବିକି ମୁଁ କଣ କଲି, ତିନୋଟି ଜିନିଷ, ଲୁଣ, ଚିନି ଏବଂ ତେଲ, ତିନୋଟି ଜିନିଷ ବନ୍ଦ କଲି। ଗଲା 10 ଦିନ ହେଲା ବନ୍ଦ କରିଛି। 10 ଦିନ ପରେ ଆପଣ ରେଜଲ୍ଟ ଦେଖନ୍ତୁ। ମୋର ଯେମିତି କଲେଜ ବେଳର ଯୋଉ ସ୍କିନ୍ ଯେମିତି ଥିଲା, ସେ ସ୍କିନ୍ ସେମିତି ହେଇଗଲାଣି। ଆଉ ରଫ୍ ନାହିଁ ସ୍କିନ୍, ଆଉ ସେ ରଫ୍ ନାହିଁ। ମୋ ସ୍କିନ୍ ଯୋଉ ଡେଣ୍ଡ୍ରଫ୍ ପଡ଼ିକି ସ୍କିନ୍ ରଫ୍ ହେଇଯାଉଥିଲା, ଏଠି ସବୁ ମାନେ ଘା ହେଇଯାଉଥିଲା, ବେଳେ ବେଳେ ଘା ହେଇଯାଉଥିଲା, ନାକରେ ଗୁଡ଼ା ପଡ଼ିକି ଏଠି ଇଏ ହେଇଯାଉଥିଲା, ଭାରି ପେନ୍ ହଉଥିଲା। ପୁଣି ସେ ମେଡିସିନ ମାରିଦେଲେ ବନ୍ଦ ହେଇଯାଉଥିଲା, ପୁଣି ସେମିତି ହଉଥିଲା। ମେଡିସିନ ଆଉ କିଏ ମନେ ପକେଇକି ଏଇଟା ମାରିବ? ଆଚ୍ଛା, ତାପରେ ମୁଁ ଦେଖିଲି ଯେତେବେଳେ ବନ୍ଦ କଲି ଯେତେବେଳେ, ଏଇଟା ବହୁତ କଷ୍ଟକର ବ୍ୟାପାର, ତିନିଟା ଯାକ ଜିନିଷ ବନ୍ଦ କରିବା, କିନ୍ତୁ ଭାରି ସହଜ କର ବ୍ୟାପାର। ସହଜ ମୁଁ କେମିତି କହିଦେବି ଆପଣଙ୍କୁ। ବନ୍ଦ କଲି ଯେତେବେଳେ, କେବଳ ସେ କଥା ନୁହେଁ, ମୋର ଯୋଉ କୋଲେଷ୍ଟ୍ରଲ ଲେଭେଲ ଅଧିକା ଥିଲା ତା କମିଗଲା ପୁରା। ଏବଂ ମୁଁ ଚାଲି ଚାଲି ମୋର 92ରୁ 86 କରୁଥିଲି ଚାଲି ଚାଲି। ଆମେ ଅଳସୁଆ ଲୋକ, କିଏ ଚାଲିବ, ଏତେ କରିବ, ସିଏ କରିବ ବୋଲି ମୁଁ ଆଉ ବିଶେଷ ରେଗୁଲାର ଇଣ୍ଟରଭାଲରେ ଚାଲି ପାରୁନଥିଲି। ଯୋଉ ମାନେ ଉଠିବା ଡେରି ହଉଥିଲା, ରେଗୁଲାର ଇଣ୍ଟରଭାଲରେ ଚାଲି ପାରୁନଥିଲି। ତ 6 କିଲୋ ଯେତେବେଳେ ମୋର କମିଥିଲା, ଖାଇବା କମ କମ ଖାଉଥିଲି, କିନ୍ତୁ ବର୍ତ୍ତମାନ 86 80 ହେଇଗଲାଣି। ଏଇ 10 ଦିନ ଭିତରେ 6 କେଜି ୱେଟ୍ ଏବଂ ଠିକ ମୋର ୱେଟ୍ ମଧ୍ୟ ରହିବ। ଯେତିକି ୱେଟ୍ ରହିବା କଥା ୱେଟ୍ ରହିବ। ତେବେ ବଡ କଥା ହେଲା, ଆପଣ କହିବେ ମତେ କଷ୍ଟ ହବ ଆପଣଙ୍କୁ ଖାଇବା ପାଇଁ, କିନ୍ତୁ ଭାବନ୍ତୁ ଏଇ କଷ୍ଟରୁ ସେ କଷ୍ଟ କେମିତି ବଢି ଯାଉଛି। ଜଣକୁ ସୁଗାର ହେଲା, ସୁଗାର ଏତେ ବଡ ଗୋଟେ ଡାଇବେଟିସ୍, ଏତେ ବଡ ଘାତକ ବେମାରୀ। ମୁଁ ଦେଖୁଛି ତାର ସେଇଟା କେତେବେଳେ କାହା ଆଖି ଫୁଟିଗଲାଣି, କେତେବେଳେ ସେ ଅଲଗା ଅର୍ଗାନକୁ ଆଫେକ୍ଟ କଲାଣି, ବ୍ଲଡକୁ ଆଫେକ୍ଟ କଲାଣି। ଡାଇବେଟିସ୍ ହଉଛି, ସୁଗାର ହଉଛି, ଦେହ ଖରାପ ହଉଛି, ବିଭିନ୍ନ ପ୍ରକାର ଦେହ ଖରାପ ହଉଛି। ତେଣୁ ସେସବୁକୁ ଆଖି ଆଗରେ ରଖି ଆପଣ ମାତ୍ର 2 ମାସ ବନ୍ଦ କରନ୍ତୁ। ଆପଣମାନେ କହିବେ, ଆମେ ଏତେ ପରିଶ୍ରମ କରୁଛୁ, ଏତେ ଖଟୁଛୁ, ଏ ଖାଇବା ପାଇଁ କରୁଛୁ ନା, ଏଇଟା ଯଦି ବିନା ତେଲ, ବିନା ଚିନି, ବିନା ଲୁଣରେ ଖାଇବୁ, ତାହେଲେ ଆଉ ଜୀବନରେ କଣ ରହିଲା? ଭାଇ, ଠିକ କଥା। ଆପଣ ଯଦି ଖଟୁଛନ୍ତି ଖାଇବା ପାଇଁ, ତାହେଲେ ଆପଣ କରୁଛନ୍ତି ମଧ୍ୟ ରୋଗ ପାଇଁ। ଆଉ ରୋଗ ହେଲେ ଅସ୍ତବ୍ୟସ୍ତ ହୁଅନ୍ତୁନି, ମା ଲୋକ ହୁଅନ୍ତୁନି କି ନିଜ ସହିତ ନିଜ ପରିବାର, ପିଲା ଛୁଆ ସମସ୍ତଙ୍କୁ ଆଫେକ୍ଟ କରାନ୍ତୁନି। ସେଟା ବି ଗୋଟେ କଥା। ଦ୍ୱିତୀୟତଃ ହେଲା, ଆପଣ ଖାଇବେ କେମିତି? ଖାଇବାକୁ ହେଲେ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବା ଦରକାର। ମୁଁ ମୋ କ୍ଷେତ୍ରରେ କହୁଛି, ମୋ କ୍ଷେତ୍ରରେ ମତେ ଏଇଟା ସହଜ ହେଲା, କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ମୁଁ ଶୀତ ଦିନେ ସ୍ୱେଟର ପିନ୍ଧିବିନି। ତା ଅର୍ଥ ସ୍ୱେଟରଟା, ଶୀତଟା ମୁଁ ଚମ ଉପରେ ଛାଡ଼ି ଦେଇଥିଲି। ସମ୍ପୂର୍ଣ୍ଣ ଭାବେ ସତେଜ ଜିନିଷକୁ ଶୀତ ହଉନଥିଲା, ଚମ ଉପରେ ଛାଡ଼ି ଦେଇଥିଲି। ସେମିତି ଖାଇବାଟା ମୁଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଲି। କାହା ଉପରେ ନା ପାଟି ଉପରେ, ଜିଭ ଉପରେ ଏବଂ ସ୍ୱାଦକୁ ବଡ଼ ବା ଟେଷ୍ଟ ବଡ଼ ଉପରେ ଛାଡ଼ିଦେଲି। ତେଣୁ ମତେ ବିଶେଷ ଭାବରେ ଏଇଟା ଗୋଟେ ସାଧନା, କିନ୍ତୁ ମତେ ବିଶେଷ ଭାବରେ କଷ୍ଟ ହେଲାନି। ବିଶେଷ ମତେ କଷ୍ଟ ହେଲାନି। ମୁଁ ଏବେ ମୁଁ ଆପଣଙ୍କୁ କହିପାରୁଛି, ମୁଁ ବିନା ଚିନି, ବିନା ତେଲ, ବିନା ଲୁଣରେ ମୁଁ ଖାଇପାରିବି। ଏବଂ ଆପଣମାନେ ଯଦି ଚାହିଁବେ ମୋଠୁ ଯେ ଚିନିର ମାନେ କଣ ଅପକାରିତା ବା ତେଲର କଣ ଅପକାରିତା ବା ଲୁଣର କଣ ଅପକାରିତା, ଆପଣମାନେ ଗୁଗୁଲରେ ଯାଇ ସର୍ଚ୍ଚ କରିଦିଅନ୍ତୁ, ଜାଣିବେ ଏଇ ତିନୋଟି ଜିନିଷର କଣ ଅପକାରିତା ଆପଣ ଜାଣିବେ। ଖାଲି ଛୋଟିଆ କଥାଟେ କହିକି ଆପଣମାନଙ୍କୁ କଥାଟି ସାରିବି, ଆଉ ବେଶୀ ସମୟ ନେବିନି। ଛୋଟିଆ କଥାଟି ଖାଲି କହୁଛି। ମନେକର ସୋରିଷ କିଲୋ 80 ଟଙ୍କା। କେତେ? 80? 80 ନା କେତେ? 80। 80, 80। ତ ପ୍ରାୟ 2.5 କିଲୋ ସୋରିଷରେ ଆପଣଙ୍କର 1 କିଲୋ ସୋରିଷ ତେଲ ହବ। ତ 200 ଟଙ୍କା ଯଦି ଆପଣ ସୋରିଷ କିଣିବେ, ତାହେଲେ ଆପଣଙ୍କୁ 1 ଲିଟର ତେଲ ହଉଛି। ତାହେଲେ ଜଣେ ଆପଣଙ୍କୁ 160 ଟଙ୍କା, 170 ଟଙ୍କାର ତେଲ କେମିତି ଦଉଛି ଭାବନ୍ତୁ। ପୁଣି ଏଥିରେ ପ୍ୟାକେଟ ଅଛି, ପୁଣି ଆଡଭର୍ଟାଇଜମେଣ୍ଟ ଅଛି, ପ୍ୟାକେଟ ଉପରେ ଲେଖା ହେଇଛି, ତାଙ୍କର ଷ୍ଟାଫ୍ ଅଛି, କେମିତି ଦଉଛନ୍ତି? ତେଣୁ ବିଭିନ୍ନ ତେଲ କଥା ସେମିତି। କୋଉଠୁ ଆଣୁଛନ୍ତି? କୋଉଠୁ ଦେବେ ଦେବେ? ଚାଷୀ ତ ଏତିକି ଦେଇକି କରୁଛି, ଏତିକି ତ। ଏଇଟା ତ ମୁଣ୍ଡା ହିସାବ, ହୁଣ୍ଡା ହିସାବ। ଆପଣ ମୁଣ୍ଡରୁ ବାହାର କଲେ ଯୋଉ ହିସାବଟା, ଏଇଟା ହେଲା ମୁଣ୍ଡା ହିସାବ। ତେଣୁ ଆପଣ ହୁଣ୍ଡା ହିସାବରେ ଦେଖନ୍ତୁ ଯେ ଏଇଟା ହେଉଛି ତେଲରେ ନିଶ୍ଚିତ ଭାବରେ ମିଶୁଛି। ଏବଂ ନିଶ୍ଚିତ ତେଲଟା ବାରମ୍ବାର ବାରମ୍ବାର ଗରମ ହେଉଛି, କିଛି ପଏଜନ କ୍ରିଏଟ୍ ହେଉଛି। ଆପଣ ମାଛ ତେଲରେ ମାଛଟା ଛାଣି ଦଉଛନ୍ତି, ତାପରେ କହୁଛନ୍ତି ତେଲଟା କାହିଁକି ପଡେ, ପୁଣି ତ ତରକାରୀ କରିଦବ। ବୁଝିପାରିଲେ? ତେଲଟା ବାରମ୍ବାର କ୍ରିଏଟ୍ ହେଉଛି, ତ ସେ ଯୋଉ ପଏଜନ କ୍ରିଏଟ୍ ହେଉଛି, ତା ଆପଣଙ୍କର ଟ୍ରାଇଗ୍ଲିସେରାଇଡ୍ ଲେଭେଲ ବଢଉଛି। ତ ଶେଷରେ ଖାଲି ଏତିକି କହିବି, ଏ ତିନିଟି ଛାଡ଼ିଲେ, 2 ମାସ ଛାଡ଼ନ୍ତୁ, ଯଦି ଉପକାର ନ ପାଉଛନ୍ତି ମତେ କହିବେ। 2 ମାସ ନିଜକୁ କଷ୍ଟ ଦବା, ଏଟା ତ ଆମର ପୂର୍ବରୁ ପରମ୍ପରା ଥିଲା। ଆମର ଯୋଉ ଦଣ୍ଡ ନାଚ, ସେ ନିଜକୁ ଦଣ୍ଡ ଅର୍ଥ କଣ? ନିଜକୁ କଷ୍ଟ ଦିଅନ୍ତି। 2 ମାସ, 3 ମାସ ନିଜକୁ କଷ୍ଟ ଦିଅନ୍ତି। ତେଣୁ ନିଜକୁ କଷ୍ଟ ଦବାଟା ହଉଛି ଆଧ୍ୟାତ୍ମ। ନିଜକୁ କଷ୍ଟ ଦବାଟା ବହୁତ ଭଲ କଥା। ପରକୁ କଷ୍ଟ ଦିଅନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ। ନିଜକୁ କଷ୍ଟ ଦବା ହଉଛି ଗୋଟେ ସାଧନା। ଅଧ୍ୟାତ୍ମର ଅର୍ଥ ହେଲା, ଅଧି ଅର୍ଥ ହେଲା ଆଡ଼କୁ, ଆତ୍ମ ଅର୍ଥ ହେଲା, ଆତ୍ମ ଅର୍ଥ କିଛି ନାହିଁ, ଆତ୍ମ ଅର୍ଥ ହେଲା ସ୍ୱ, ସ୍ୱ ଆଡ଼କୁ, ନିଜ ଆଡ଼କୁ ଆପଣ ଯେତେବେଳେ ଚିନ୍ତା କରିବେ, ନିଜ ଆଡ଼ କଥା, ଶରୀର କଥା ଦେଖିବେ, that is ଅଧ୍ୟାତ୍ମ। ତ ଏଇଟା ଆପଣ ଗୋଟେ ଥରେ କରନ୍ତୁ, ମାତ୍ର 2 ମାସ କରନ୍ତୁ, ମାତ୍ର 2 ମାସ କରନ୍ତୁ। ଯଦି ଆପଣଙ୍କର ଏଇ ସବୁ ରୋଗ ଗୁଡ଼ିକରୁ ଆପଣ ମୁକ୍ତି ନ ପାଇଯିବେ, ଆପଣ ମତେ କହିବେ। ମୁଁ ତାର ଫଳ ପାଇଛି, ମୁଁ ଆପଣଙ୍କୁ କହୁଛି। ମୁଁ ଏଇଟା ମତେ ଦେଖିକି ମୁଁ ଏମ୍ସ ଯାଇଥିଲି, ମତେ ଭଲ ହେଲାଣି। ଏବଂ ମୋର ଅଲଗା ବର୍ତ୍ତମାନ ଯୋଉ ସବୁ ରହିଲା, ମୋର ଟିଜିଏଲ ରହିଲା ବା ଅମୁକ ରହିଲା, ସମକ ରହିଲା, ତା ଠିକ ଅଛି। ଆପଣଙ୍କୁ କେତେ ଜଣ ଡରେଇବେ, ନା ନା, ଏମିତି ନ ଖାଇଲେ ସେମିତି ହେଇଯିବ, ସେମିତି ନ ଖାଇଲେ ସେମିତି ହେଇଯିବ। ସେଇଟା ସେମାନେ ତାଙ୍କ ବେପାର ପାଇଁ ଡରେଇବେ, ଏତିକି ମନେ ରଖିଥାନ୍ତୁ। ସେମାନେ ବହୁତ ବଡ ବେପାର କରୁଛନ୍ତି, ବହୁତ ବଡ ବେପାର। ଏଇ ତେଲ, ଲୁଣ, ଚିନିକି ନେଇକି ବହୁତ ବଡ ବେପାର ସବୁ ଖୋଲି ଯାଇଛି, ତେଲ, ଲୁଣ, ଚିନିକି ନେଇକି। ତେଣୁ ମୁଁ ସେ କହୁଛି, ସେ ଯୋଉମାନେ କ୍ଷତିଗ୍ରସ୍ତ ହେବେ, ସେମାନେ 0.1%। ସେମାନେ କ୍ଷତିଗ୍ରସ୍ତ ହେବେ, ହେବେ, କ୍ଷତିଗ୍ରସ୍ତ ହେବେ। ଏଇ କଥା ଯେତେବେଳେ ବ୍ୟାପିବ ଏବଂ ଆପଣମାନେ ପ୍ରାକ୍ଟିସ କରିବେ, ତେଲ, ଲୁଣ, ଚିନି କମେଇବା ଆରମ୍ଭ କରି, ସେମାନେ ବହୁତ ଲୋକ, କିଛି ବ୍ୟବସାୟ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହେବେ। କିନ୍ତୁ ମୁଁ ସେଥିପାଇଁ ଭାବିଲି ଯେ ସେମାନଙ୍କ କ୍ଷତି ପାଇଁ କଣ ମୁଁ ବହୁତ ଲୋକ ଲାଭ ରହିବେ ନା? ବହୁତ ଲୋକ ରୋଗରୁ ମୁକ୍ତି ପାଇବେ। ବର୍ତ୍ତମାନ ବହୁତ ବିକଳ ହଉଛନ୍ତି, ଆପଣ ହଉଛନ୍ତି ଯେ ଭାଇ, ଆମକୁ ଦେଖେଇ ଦିଅ, ଅମୁକ କରିଦିଅ, ସମକ କରିଦିଅ, ଦେହ ଖରାପ ହେଇଗଲା। ତ ଦେହ ଖରାପରୁ ସମ୍ପୂର୍ଣ୍ଣ ଭାବରେ ମତେ ଲାଗୁଛି, ମତେ ତ ହେଇ ଦେଖନ୍ତୁ, ମୁଁ ଦି ତିନିଟା ଯୋଡ଼ି ଏକ୍ଜାମ, ତିନିଟା ଏକ୍ଜାମ ଦେଲି, ମତେ ମୁକ୍ତି ମିଳିଲା। ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ମୋ ଭିଡିଓ କରିବାର ସେଇଟା ହିଁ ଉଦ୍ଦେଶ୍ୟ। ମୁଁ କାହାକୁ କିଛି ଗୋଟେ ବଡ କଥା କହୁନି। ମୁଁ କହୁଛି, ନିଜ ଉପରେ ପ୍ରୟୋଗ କରନ୍ତୁ। ଆପଣ ଏତେ ଜିନିଷ କରୁଛନ୍ତି, ଏତେ ଡାକ୍ତର ଧାଉଁଛନ୍ତି, ଅମୁକ ଧାଉଁଛନ୍ତି, କୋଉଠି ଭେଲୋର ଧାଉଁଛନ୍ତି, କାଲକାଟା ଧାଉଁଛନ୍ତି, ଅମୁକ ଧାଉଁଛନ୍ତି, ସମୁକ ଧାଉଁଛନ୍ତି, ବିଭିନ୍ନ ଜାଗା ଧାଉଁଛନ୍ତି। କିନ୍ତୁ ଯଦି ଏତେ କାମ କରିପାରୁଛନ୍ତି, ତାହେଲେ ମାତ୍ର 2 ମାସ ସେ କାମ କରନ୍ତୁ। 2 ମାସଟା ଯଦି ଭଲ ଲାଗିଲା, ଆପଣ 12 ମାସ ଖାଇପାରିବେ ବିନା ତେଲ, ବିନା ଚିନି, ବିନା ଲୁଣ। କିଏ ଆପଣଙ୍କୁ ଦଣ୍ଡ ଦେଇଦେବନି। ଆପଣ ଅଲଗା କାମ କରିବାର ଅଛି। ଏ ତିନିଟା ଜିନିଷ ଛାଡ଼ନ୍ତୁ ଆପଣଙ୍କ ଭଲ ପାଇଁ ସବୁବେଳେ ଚାହେଁ। ଏହାଦ୍ୱାରା ମୁଁ ଭାବୁଛି ଓଡ଼ିଶାରୁ 60 ଭାଗ ରୋଗ ପଳେଇବ। ମତେ ବିଶ୍ୱାସ କରନ୍ତୁ, 60 ଭାଗ ରୋଗ ପଳେଇବ। ଆଉ ମଧ୍ୟ ନ୍ୟୁଜ୍ ଦେଖିବାକୁ ମିଳିବନି ଯେ ମଟନ ପିସ୍ଟେ ପାଇଁ ସ୍ୱାମୀର ସ୍ତ୍ରୀ ହତ୍ୟା, ସେ ଚିକେନ ପାଇଁ ଗଣ୍ଡଗୋଳ, ମଟନ ପାଇଁ ଗଣ୍ଡଗୋଳ, ଏ ପାଇଁ ଗଣ୍ଡଗୋଳ, କିଛି ହବନି।